ଭାଗବତ। ଏକନାଶୀତିତମ ଅଧ୍ୟାୟ ଶୁକ ଉବାଚ। ଏବେ ହ ଶୁଣ ନୃପମଣି, ଜରାସନ୍ଧର ବଧ ଶୁଣି, କୃଷ୍ଣ ମହିମା ଅନୁଭବ, ଆତ୍ମା କଳ୍ପିତ କାର୍ଯ୍ୟ ଲାଭ। ଯୁଧିଷ୍ଠି ବୋଲେ ପ୍ରିୟ ମନେ, କୋମଳ ଗଭୀର ବଚନେ, ଯୁଧିଷ୍ଠିର ବାଚ। ମା।
ସର୍ବକୃଷ୍ଣର ମହିମା ରାଜାର ପୁରୋହିତ ଯେତେ ଶୁଦ୍ଧ ଶରୀରେ ବେଦ ମତେ ସେ ରାଜସୂୟ ଯଜ୍ଞ ବିଧି କରାଇ ସକଳ ସମୃଦ୍ଧି ବରୁଣ ଯଜ୍ଞ ଦେବଗଣେ ଯେମନ୍ତେ ଥିଲେ ନିମନ୍ତ୍ରଣେ ଯଜ୍ଞ ଆରମ୍ଭ ପୂର୍ବ ଦିନେ ଧର୍ମ ଦଣ୍ଡନ ଶୁଦ୍ଧ ମନେ ଜାଗିକ ସଭା ସଦି ପାଦ ପୂଜନେ ଅର୍ଘ୍ୟ ବିଧି ଘେନି ମିଳିଲେ ସଭା ତଳେ ବନ୍ଧୁ ବାନ୍ଧବ ଭ୍ରାତ ମେଳେ ରାଜସେ ଯଜ୍ଞ ମହାସଭା ଅଛନ୍ତି ସୁର ମୁନି ଦେବା ଧର୍ମନନ୍ଦନ ସଭା ଚାହି ହୃଦୟ ମଧ୍ୟ ବିଚାରଇ ଏ ଅର୍ଘ୍ୟ ଦେବୀ କାହା ପାଦେ ଭାଳଇ ସଂଶୟ ବିଷାଦେ ମୁହୂର୍ତ୍ତେ ରହି ଦୃଢ଼ ଭାବ ତା ଦେଖି ବୋଲି ସହଦେବ କର ଅଞ୍ଜଳି ଶିରେ ଦେଇ କହେ ରାଜନ ମୁଖ ଚାହିଁ ଜାଣଇ କୃଷ୍ଣର ମହିମା ସର୍ବଜ୍ଞ ପଣେ ଏକ ସୀମା ଶୁଣ ରାଜନ ଚୂଡ଼ାମଣି ମୋର ଉଚିତ ଧର୍ମବାଣୀ ଏ ମହାସଭା ମଧ୍ୟ ଗତି ଅର୍ଘ୍ୟକୁ ପାତ୍ର ଜଗନ୍ନାଥେ ଦେଖ ଏ କୃଷ୍ଣର ଚରଣ ଅନାଦି ପରମ କାରଣ ଯେ ହରି ସର୍ବଦେବମୟେ ସର୍ବେ ଅଛନ୍ତି ଏହା ଦେହେ ଏ କୃଷ୍ଣ ଦେଶ କାଳ ପାତ୍ର ଧନ ଜୀବନ ବେଦ ମନ୍ତ୍ର ଯଜ୍ଞ ପୁରୁଷ ଏହୁ ହରି ଏହାର ଦେହେ ବିଶ୍ୱପୁରୀ ଯଜ୍ଞ ଆହୁତି ଭକ୍ତା ଏହୁ ଯଜ୍ଞର କର୍ତ୍ତା ମହାବାହୁ ଏଠି ଅନଳ ଦେବଗଣ ଏ ବେଦ ମନ୍ତ୍ର ଉଚ୍ଚାରଣ ଏହାର ଦେହେ ସାଂଖ୍ୟ ଯୋଗ ଏଠି ଭୁଞ୍ଜଇ ଆବିର୍ଭାଗ ନିତ୍ୟ ଏକ ନୁହେ ଦୁଇ ଏ ସର୍ବଜୀବ ଦେହେ ଥାଇ ଏ ମାୟା ସୃଷ୍ଟି ଆତ୍ମା ଏହି ମାୟା ପୁରୁଷ ଏ ବୋଲାଇ ଏହାର ମାୟା ତିନି ଗୁଣ ସୃଷ୍ଟି ପାଳନ ସଂହାରଣ କର ଏ ଆତ୍ମଯୋଗ ବଳେ ଲୀଳା ବିହାର ମହିତଳେ ବିବିଧ କର୍ମଦାତା ଏହି କର୍ମ ବିପାକ ଏ ଦିଅଇ ଏହାର ଭୃଭଙ୍ଗିମା ଭାବେ ଜଗତ ପ୍ରକାଶ ସ୍ୱଭାବେ ଧର୍ମାର୍ଥ କାମ ମୋକ୍ଷ ସଙ୍ଗେ ଥାନ୍ତି ଏହାର ପାଦ ଯୋଗେ।
କୃଷ୍ଣର ପକ୍ଷ ଯେତେ ଜନ ତାହାଙ୍କୁ କରଇ ଭସ୍ଛନ ରୋଷେଇ ଗର୍ଜଇ ଘୋର ନା ଦେ ଧର୍ମନନ୍ଦନ ସଭା ମଧ୍ୟ ଦେଖି ତାହାର ଦୁଷ୍ଟପଣ ଗୋବିନ୍ଦ ଆବୋରିଲେ ରଣ ପାଣ୍ଡବ ବଳ ପୃଷ୍ଠ ଭାଗେ ମିଳିଲେ ଶିଶୁପାଳ ଆଗେ ତୁରନ୍ତ ଚକ୍ରେ ଦାମୋଦର ଛେଦିଲେ ଶିଶୁପାଳ ଶିର ଶିର କମଳ ତାର କଟି ପଡ଼ିଲା ମହି ତଳେ ଲୋଟି ଦେଖି ତାହାର ରତ୍ନ ଶିର ଜନେ କରନ୍ତି ହାହାକାର ଶୁଭଇ ମୁଖରା ବଗୁଣ ଶୁଣି ସମ୍ଭ୍ରମେ ମହିପାଣ ଯେ ଶିଶୁପାଳ ପକ୍ଷେ ଥିଲେ ମରଣ ଡରେ ପଳାଇଲେ ଶିଶୁପାଳର ମୃତପିଣ୍ଡ ଚକ୍ରେ ହୋଇଣ ବେନି ଖଣ୍ଡ ପଡ଼ିଲା ମହାସଭା ତଳେ ଶୂନ୍ୟ ଦେଖନ୍ତି ଦିଗପାଳି ତାର ଶରୀରୁ ଦିବ୍ୟ ଜ୍ୟୋତି ଶିଶୁ ତପନ ପ୍ରାୟ କାନ୍ତି ପଶିଲା ଗୋବିନ୍ଦର ଦେହେ ଦେଖିବି ବୁଧେ କଲେ ଜୟ ପୂର୍ବେ ସେ ବିଷ୍ଣୁ ଦ୍ୱାର ପାଣ ବ୍ରାହ୍ମଣେ କରି ଅବହେଳ ବିଷ୍ଣୁଙ୍କୁ ଶତ୍ରୁ ପ୍ରାୟ ମଣି ବ୍ରାହ୍ମଣ ସାପେ ଜନ୍ମ ତିନି କେ ମହି ତଳେ ତାଙ୍କ ଭ୍ରମ ବିଷ୍ଣୁଙ୍କୁ କରାଇଲେ ଜନ୍ମ ତୃତୀୟ ଜନ୍ମ ଭ୍ରାତ ମିଳେ ଭ୍ରମିଲା ଅବନି ମଣ୍ଡଳେ କୃଷ୍ଣେ ବୈରି ଭାବ ଘେନି ତିନି ଜନ୍ମ ଭାଇ ବେନି ଜନ୍ମିଲା ହିରଣ୍ୟକଶିପୁ ଅନୁଜ ହିରଣ୍ୟକ୍ଷବୀର ପୁଣି ଜନ୍ମିଲା ସହୋଦର ବିଶ୍ରବାମୁନି ଘରେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ କେହି ସମ ପୁଣି ଜନ୍ମିଲେ ଚେଦି ଦେଶେ କ୍ଷତ୍ରିୟ ଦମ ଘୋଷ ବଂଶେ ଦନ୍ତ ବିକଟ ଶିଶୁପାଳ ଘୋର ସମରେ ମହାବଳ ପୂର୍ବେ ନୃସିଂହ ରୂପେ ହରି ହିରଣ୍ୟକଶିପୁ ବିଦାରୀ ବରାହ ରୂପେ ହିରଣାକ୍ଷ ଶ୍ରୀକୃଷ୍ଣ ବଧିଲେ ପ୍ରତ୍ୟକ୍ଷ ତେଜେ ପ୍ରଚଣ୍ଡ ଘୋରତମ ପୁଣି ଜନ୍ମିଲେ ରଘୁରାମ ଜାନକୀ ଛଳେ ଧନୁର୍ଧର ଛେଦିଲେ ବେନି ଭାଇ ଶିର ଏବେ ବୈରି ଅନୁବନ୍ଧେ ଚକ୍ରେ ଛେଦିଲେ ବେନି କନ୍ଧେ ନିର୍ମଳ ରୂପେ ବେନି ଭାଇ ପଶିଲେ କୃଷ୍ଣ ଦେହେ ଯାଇ ମୋକ୍ଷ ହୋଇ ମିଳିଲେ ବିଷ୍ଣୁପୁରୀ ଯାଇ ଭାବେ ଭଜିଲେ ନାରାୟଣ ଏବେ ହୋ ସାବଧାନେ ଶୁଣ ଭାବଟି ଜନ୍ମର କାରଣ ହୃଦେ ଯେ ଚିନ୍ତେ ନାରାୟଣ ଶିଶୁପାଳର ପ୍ରାଣ ନାସି ଅବନି ମଣ୍ଡଳ ଉଶ୍ୱାସୀ ନିର୍ମଳ ଦଶ ଦିଶ ଦିଶେ ଧର୍ମନନ୍ଦନ କୃଷ୍ଣ ପାଶେ ଋତ୍ୱିଜ ବିପ୍ରଗଣ ଯେତେ ଥିଲେ ଯେ ସଭା ଅନ୍ତର୍ଗତେ
ସ୍ନାନ କରିଲେ ନୃପ ମିଳେ ସାନନ୍ଦେ ଭାଗୀରଥି ଜଳେ ଏମନ୍ତେ ଯୁଧିଷ୍ଠିର ଯଜ୍ଞେ ସମ୍ପାଦେ କୃଷ୍ଣ ଅନୁରାଗେ ହୋଇଲା ରାଜ୍ୟ ଏକ ରାଜା ସର୍ବନୃପତି କଲେ ପୂଜା ଏମନ୍ତେ କୃଷ୍ଣ ସ୍ନେହ ଭରେ କେତେ ହିଁ ମାସ ତାନ ଭରେ ରହି ରଞ୍ଜିଲେ ତାର ମନ ପୁଣି ଦ୍ୱାରକା ଗମନ ନିଜ କୁଟୁମ୍ବ ସଙ୍ଗେ ଘେନି ଯାଦବ ଯେତେ କସାଇନି ଗମନ୍ତେ ଶୋଭାଦି ସେ ପଥ ଆନନ୍ଦେ ଦେବ କି ରସୁତ ନିଜ ଭୁବନେ ଗଲେ ହରି ଶିଶୁପାଳକୁ ମୁଖ୍ୟ କରି ସୁର ଅସୁର ନର ଲୋକେ ଯଜ୍ଞେ ଜିଥିଲେ କେ କେ କୃଷ୍ଣ ମହିମା ସ୍ତୁତି କରି ଆନନ୍ଦେ ଗଲେ ଯେ ଝାପୁରି ଅନ୍ଧ ନନ୍ଦନ ଦୁର୍ଯ୍ୟୋଧନ ଅଧିକେ କରି ଦୁଃଖ ମନ ରାଜା ସମ୍ପଦନ ସହିଲା ନିଜ ହସ୍ତିନାପୁରେ ଗଲା ବୈରି ଅନୁବନ୍ଧ ଦେହେ ପାଣ୍ଡବ ସମ୍ପଦନ ସହେ ଏ ମହାଯଜ୍ଞ ଯଶବାଣୀ ସାବଧାନେ ଶୁଣି କୃଷ୍ଣର ମହିମା ପ୍ରତ୍ୟକ୍ଷ ଜୟ ବିଜୟ ସାପ ମୋକ୍ଷ ସକଳ ବାପୁ ସେ ତରନ୍ତି ତୁଟଇ ଭବ ଭୟ ଭ୍ରାନ୍ତି କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟଂ ଦଶମସ୍କନ୍ଧେ ଉତ୍ତରାର୍ଦ୍ଧେ ଶିଶୁପାଳବଧୋ ନାମ ଏକୋନଅଶୀତିତମଧ୍ୟାୟଃ।